ଦର୍ଶକ ବନ୍ଧୁ, ଆମର ବବୁଲରୁ ଆସିଗଲା ଫ୍ଲିପକାର୍ଟରୁ। ଏଇଟା ଅନବକ୍ସିଂ ହେଉଛି ଏଇନେ ମ୍ୟାଟ୍, ଯାହାକୁ ଆମେ କହୁଛେ ୟୋଗା ମ୍ୟାଟ୍ ବା ଜିମ୍ ମ୍ୟାଟ୍। ଖାଲି ପୁଷ ମାରିବା ପାଇଁ, ତା ଉପରେ ଶୋଇକି ଯାହା କରିବା କଥା କରିବ, ତଳେ ପକେଇକି ଶୋଇକି ଚଢ଼ିକି ଯାହା କରିବା କଥା କରିବ ଆଉ। ଏମିତି ସାଇଡ଼୍ କରିଦିଅ, ରହିଯାଅ। ଛୁରୀଟା ନେଇ ଆସିଥାନ୍ତ, କାଟି ଦେଇଥାନ୍ତ, ପୁରା ଜୋର ଜବରଦସ୍ତି ଅନବକ୍ସିଂ ହେଉଛି ସେ। କଲର୍ ବ୍ଲାକ୍ ର ଦେଖୁଛ, ବ୍ଲାକ୍ ହେଲେ କ'ଣ ମାନେ ମଳି ଫଳି ଜଣାବ ନା, ପର୍ବଲ ଧୂଳି ଲାଗିଯିବ ପକେଇବା ମାତ୍ରକେ ଆଉ। ତାର ବ୍ୟାଗ୍ଟା ଥିବ, ବ୍ରାଣ୍ଡ ଦେଖିଦବା, ବିଲିଭ୍ ଇନ୍ ୟୋଗା, କୁଗିସେଲ ୟୋଗା ପ୍ଲସ୍ ୱେଲନେସ୍ ଫିଟନେସ୍ ୟୋଗା ମ୍ୟାଟ୍। ବ୍ୟାଗ୍, କ୍ୟାରି ବ୍ୟାଗ୍ରେ ପଶିବ, ପଶିବ ତା ଭିତରେ ବ୍ୟାଗ୍ ଦେଇଛି ମୋତେ, ସେ ବ୍ୟାଗ୍ରେ ପଶିବ ହିଁ। ପର୍ସନାଲ ରଖିବ, ପର୍ସନାଲ ହେଇଯିବ ସେ ଠିକ ନା, ଜିମ୍ ରହିଲେ କେତେ କି ୟୁଜ୍ କରୁଥିବେ ତାକୁ, ବେଗରେ ପଶିଗଲା। ନୋ ସାଉଣ୍ଡ ଆଣ୍ଡ ନୋ କମେଣ୍ଟ, ଜିନିଷ ଗୁରା ଅନବକ୍ସିଂ ହେଉଛି, ଖୋଲ ବର୍ତ୍ତମାନ, ତାକୁ କଢ଼ା ଯାଇକି ପୁରା ଦେଖାଯିବ। ତମେ ତାଲା ମାରିକି ଆସିଲନି, ତମକୁ କିଏ କହୁଥିଲା? ତାଲା ମାରିକି ଆସିଥାନ୍ତ, ବସିଥାନ୍ତ ଟିକେ, ଯାଇଥାନ୍ତ ଆରାମସେ। ସାଇଜ ଲେନ୍ଥ 6 ଫୁଟ, ୱାଇଡ 2 ଫୁଟ, ଏଟା 6 mm, ଲମ୍ବା 6 ଫୁଟ, ଓସାର 2 ଫୁଟ, ଆଉ ମୋଟା ହେଉଛି 6 mm। ସ୍ମେଲ କେମିତି ହେଉଛି କହିଲେ, ନୂଆ ଚପଲଟା ଆସିଛି ବାହାରିକି ସୋରୁମ୍ରୁ, ଭଲ ସୁଇଟ୍ ପ୍ରୁଫ୍, ୱାଟର ପ୍ରୁଫ୍ କିଛି ନାହିଁ, ନାଳ ପ୍ରୁଫ୍, ୱାଟର ପ୍ରୁଫ୍ ୟୁଜ୍ କରିବ। ଓକେ, କ୍ୱାଲିଟି ଭଲ ଅଛି, ଡ୍ୟୁରେବଲ୍ ଅଛି।